427 ରେ ଗୁପ୍ତ ରାଜବଂଶ ରାଜା କୁମାର ଗୁପ୍ତ ଏମିତି ଏକ ବୌଦ୍ଧ ମଠ ପ୍ରତିଷ୍ଠା କରିଥିଲେ ଯାହା ପ୍ରାଚୀନ ଦୁନିଆର ସର୍ବଶ୍ରେଷ୍ଠ ଶିକ୍ଷା ଗ୍ରହଣ କରିବାର ଏକ କେନ୍ଦ୍ର ଥିଲା। ବିହାରରେ ସ୍ଥିତ ନାଳନ୍ଦା ମହାବିହାର, ଯାହା ପ୍ରାଚୀନ ସଂସ୍କୃତିର ଏକ ଅଦ୍ଭୁତ ପ୍ରତୀକ। ପଞ୍ଚମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ପ୍ରାୟ 700 ବର୍ଷ ପର୍ଯ୍ୟନ୍ତ ଏହି ୟୁନିଭର୍ସିଟି ତା ପିକ୍ରେ ଥିଲା। ଏଠି ପଢ଼ିବାକୁ ହେଲେ ଟଙ୍କାଟେ ବି ଦେବାକୁ ପଡୁନଥିଲା। ସବୁକିଛି ୟୁନିଭର୍ସିଟିରେ ପଢ଼ିବାକୁ ହେଲେ ଏକ ହାର୍ଡ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡେ, ଯାହା ୟୁନିଭର୍ସିଟିର ଗେଟ୍ କିପର ମାନେ ନିଅନ୍ତି। ନାଲନ୍ଦା ସାଂସ୍କ୍ରିଟର 3ଟି ଶବ୍ଦରୁ ଆସିଛି। ନା ଯୁକ୍ତ ଆଲମ ଯୁକ୍ତ ଦା, ନାଲନ୍ଦା। ଏହାର ଅର୍ଥ ପ୍ରଚୁର ଜ୍ଞାନ ପ୍ରଦାନର ମାର୍ଗ। ଏଠି କେବଳ ଭାରତର ଷ୍ଟୁଡେଣ୍ଟ ନୁହଁ, କୋରିଆ, ଜାପାନ, ଚୀନ, ତିବେତ, ଇଣ୍ଡୋନେସିଆ, ପାର୍ସି, ତୁର୍କୀ ଏମିତି ଅନେକ ଦେଶରୁ ଶିକ୍ଷା ଗ୍ରହଣ କରିବା ଲାଗି ଷ୍ଟୁଡେଣ୍ଟ ଭାରତକୁ ଧାଇଁ ଆସନ୍ତି। ଏଠି ଖାଲି ଧର୍ମଗ୍ରନ୍ଥ ନୁହେଁ, ଗ୍ରାମାର, ମେଡିସିନ, ଲଜିକ, ମ୍ୟାଥମେଟିକ୍ସ, ଆଷ୍ଟ୍ରୋନୋମି, ଲିଟରେଚର ଏମିତି ଅନେକ ସବଜେକ୍ଟ ପଢ଼ାଯାଏ। ଏହି ୟୁନିଭର୍ସିଟି ଜ୍ଞାନର ଭଣ୍ଡାର ଥିଲା। ସେଥିପାଇଁ 3ଟି ବିଶାଳ ଲାଇବ୍ରେରୀ, ଯାହାର ନାଁ ରତ୍ନାସାଗର, ରତ୍ନାଦଧି, ରତ୍ନାରଞ୍ଜକ। ଏହି ସମସ୍ତ ଲାଇବ୍ରେରୀକୁ ଧର୍ମଗଞ୍ଜ କୁହାଯାଏ। ଲାଇବ୍ରେରୀ ଲକ୍ଷେ କି 2 ଲକ୍ଷ ନୁହଁ, 90 ଲକ୍ଷରୁ ଅଧିକ ବହି ଥିଲା। ଏହି ସବୁ ବହି 108ରୁ ଅଧିକ ସବଜେକ୍ଟକୁ କଭର କରେ ଏବଂ ବିଭିନ୍ନ ଲାଙ୍ଗୁଏଜ ବି ଶିକ୍ଷା ପ୍ରଦାନ କରାଯାଏ। ସାଂସ୍କ୍ରିଟ, ପଲ୍ଲୀ, ଚୀନ, ତିବେତ, ଇଂଲିଶ ଏମିତି ଅନେକ ଲାଙ୍ଗୁଏଜ। ସାଂସ୍କ୍ରିଟ ପଲ୍ଲୀ ମୁଖ୍ୟ ଲାଙ୍ଗୁଏଜ ଥିଲା। ନାଲନ୍ଦାର କ୍ୟାମ୍ପସ ବହୁତ ବିଶାଳ। ଏହାର ପାଚେରୀ ବହୁତ ଉଚ୍ଚା ଓ ପ୍ରବେଶ ପାଇଁ ଏକ ବିଶାଳ ଦ୍ୱାର। ତା ଭିତରେ 8ଟି ଅଲଗା ଅଲଗା କମ୍ପାର୍ଟମେଣ୍ଟ, ମନ୍ଦିର, କ୍ଲାସରୁମ, ମେଡିଟେସନ ହଲ, ଜଳାଶୟ, ଗାର୍ଡେନ, ଷ୍ଟୁଡେଣ୍ଟ ରହିବା ପାଇଁ ଅନେକ ହଲ। ମୋଟାମୋଟି ଭାବରେ ଏକ ଷ୍ଟୁଡେଣ୍ଟ ଲାଇଫରେ ଯାହା ଆବଶ୍ୟକ ସବୁ କ୍ୟାମ୍ପସ ଭିତରେ ହିଁ ଥିଲା। ଆପଣ ଜାଣନ୍ତି ଏଠି ଷ୍ଟୁଡେଣ୍ଟଙ୍କ ସଂଖ୍ୟା କେତେ? 10,000 ଏବଂ ଆଚାର୍ଯ୍ୟଙ୍କ ସଂଖ୍ୟା 1500। 7ଟି ଷ୍ଟୁଡେଣ୍ଟରେ ଜଣେ ଆଚାର୍ଯ୍ୟ। ଏଠି ଷ୍ଟୁଡେଣ୍ଟ ଓ ଆଚାର୍ଯ୍ୟ ଥିଲେ ନାଗାର୍ଜୁନ, ଯିଏ ବୁଦ୍ଧିଷ୍ଟ ଫିଲୋସଫର ଥିଲେ। ଆର୍ଯ୍ୟଦେବ, ଯିଏ ବୁଦ୍ଧିଷ୍ଟ ଫିଲୋସଫି ଲେଖିଥିଲେ, ନାଗାର୍ଜୁନଙ୍କ ଆଚାର୍ଯ୍ୟ ବି ଥିଲେ। ଚନ୍ଦ୍ରକୀର୍ତ୍ତି, ଧର୍ମପାଲ, ଦିଙ୍ଗନାଗ, ଆର୍ଯ୍ୟଭଟ୍ଟ, ଯାହାଙ୍କୁ ଗଣିତର ଜନକ କୁହାଯାଏ, ଯିଏ ଦୁନିଆକୁ ଜିରୋର ମହତ୍ତ୍ୱ କହିଥିଲେ। ଅନୁମାନ କରାଯାଏ କି ସେ ନାଳନ୍ଦାରେ ଏଚଓଡି ଥିଲେ। ୱେନସାଙ୍ଗ ଏମିତି ଅନେକ ମହାନ ବ୍ୟକ୍ତି ନାଳନ୍ଦାର ଛାତ୍ର ଓ ଆଚାର୍ଯ୍ୟ ଥିଲେ। ୱେନସାଙ୍ଗ ଜଣେ ଚୀନ ଟ୍ରାଭେଲର। 7th ସେଞ୍ଚୁରୀରେ ଭାରତ ଆସି ପ୍ରାୟ 2 ବର୍ଷ ନାଲନ୍ଦାରେ ଶିକ୍ଷା ଗ୍ରହଣ କରିଥିଲେ। ତାଙ୍କ ଆଚାର୍ଯ୍ୟ ଶିଲାଭଦ୍ରା ଥିଲେ। ସେ ଯେବେ ଚୀନକୁ ରିଟର୍ଣ୍ଣ କଲେ, ତାଙ୍କ ସହ 657 ସଂସ୍କୃତ ଗ୍ରନ୍ଥ, 150 ରିଲିକ୍ସ, 65ଟି ବାକ୍ସରେ 20ଟି ଘୋଡ଼ା ଉପରେ ଲଦି ଚୀନକୁ ରିଟର୍ଣ୍ଣ କରିଥିଲେ। ସେ ନିଜେ 75ଟି ବହି ଟ୍ରାନ୍ସଲେଟ କରିଥିଲେ। ୱେନସାଙ୍ଗ ଭାରତ ଆସିନଥିଲେ ଆମେ ଆଜି ନାଲନ୍ଦା ୟୁନିଭର୍ସିଟି ବିଷୟରେ କିଛି ବି ଜାଣିପାରିନଥାନ୍ତୁ। ସେ ଭାରତ ଆସି ଏକ ବହି ଲେଖିଥିଲେ, ଯେଉଁଥିରେ ବିସ୍ତାର ଭାବରେ ନାଲନ୍ଦା ବିଷୟରେ ବର୍ଣ୍ଣନା କରିଥିଲେ, ଯାହାକୁ ପରେ ଇଂଲିଶରେ ଟ୍ରାନ୍ସଲେସନ କରାଯାଇଥିଲା, ଯାହାର ନାଁ ଦି ଗ୍ରେଟ୍ ତାଙ୍ଗ ଡାଇନିଷ୍ଟ ରେକର୍ଡ ଅଫ ଦି ୱେଷ୍ଟର୍ଣ୍ଣ ରିଜନ୍ସ। ତାପରେ ଆଉ ଜଣେ ଚୀନ ଟ୍ରାଭେଲର ଇଜିଂ 673 ରେ ଭାରତ ଆସି ନାଲନ୍ଦାରେ 10 ବର୍ଷ ଧରି ଶିକ୍ଷା ଗ୍ରହଣ କରିଥିଲେ। ସେ ବି ନାଲନ୍ଦା ବିଷୟରେ ବିସ୍ତାର ଭାବରେ ତାଙ୍କର 2ଟି ଡାଏରୀରେ ବର୍ଣ୍ଣନା କରିଥିଲେ। ୱେନସାଙ୍ଗ ତାଙ୍କ ବହିରେ ଲେଖିଥିଲେ, ନାଲନ୍ଦା ୟୁନିଭର୍ସିଟିର ଗେଟ୍ କିପର ମାନେ ବହୁତ ବଡ଼ ବଡ଼ ବିଦ୍ୱାନ ଥିଲେ। ୟୁନିଭର୍ସିଟିରେ ଆଡମିସନ ନେବାକୁ ହେଲେ ଏକ ହାର୍ଡ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡେ। ସେଇ ଟେଷ୍ଟ ୟୁନିଭର୍ସିଟିର ଗେଟ୍ କିପର ମାନେ ନିଅନ୍ତି। ଆପଣମାନେ ଭାବନ୍ତୁ ସେଇ ସମୟରେ ଆମ ଶିକ୍ଷାର ଲେବୁଲ କୋଉଠି ଥିଲା। ସେଇ ଟେଷ୍ଟରେ ପାସ୍ ହେଲେ ଆଡମିସନ ମିଳୁଥିଲା। ୟୁନିଭର୍ସିଟିରେ ସବୁ କିଛି ଫ୍ରି। ଆପଣମାନେ ଭାବୁଥିବେ ଏତେ ବଡ଼ ୟୁନିଭର୍ସିଟି ଯେଉଁଠି 10,000 ଷ୍ଟୁଡେଣ୍ଟ ଶିକ୍ଷା ଗ୍ରହଣ କରନ୍ତି, ସମ୍ପୂର୍ଣ୍ଣ ଫ୍ରି। ସେଥିପାଇଁ ବହୁତ ବଡ଼ ଓ ଏକ ନିଆରା ବ୍ୟବସ୍ଥା ହୋଇଥିଲା। ଗୁପ୍ତ ରାଜବଂଶ 100ଟି ଗ୍ରାମ ୟୁନିଭର୍ସିଟିକୁ ପ୍ରଦାନ କରିଥିଲେ। 100ଟି ଗ୍ରାମରୁ ସବୁଦିନ ଚାଉଳ, ଘିଅ, କ୍ଷୀର ସମସ୍ତ ଖାଦ୍ୟ ପଦାର୍ଥ ୟୁନିଭର୍ସିଟିକୁ ଆସେ। ଧୀରେ ଧୀରେ ଷ୍ଟୁଡେଣ୍ଟ ସଂଖ୍ୟା ବୃଦ୍ଧି ହେତୁ 100 ଜାଗାରେ 200ଟି ଗ୍ରାମ ପ୍ରଦାନ କରିଥିଲେ। ଏମିତି ବି କୁହାଯାଏ ନାଲନ୍ଦା ୟୁନିଭର୍ସିଟି ଏକ ବିରାଟ ଆମ୍ବ ବଗିଚା ଉପରେ ନିର୍ମାଣ କରାଯାଇଥିଲା, ଯାହା 500 ଜଣ ବ୍ୟାପାରୀ ଗୌତମ ବୁଦ୍ଧଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। 5th ରୁ 12th ସେଞ୍ଚୁରୀ ପ୍ରାୟ 700 ବର୍ଷ ପର୍ଯ୍ୟନ୍ତ ଏହି ୟୁନିଭର୍ସିଟି ତା ପିକ୍ରେ ଚାଲୁଥିବା ସମୟରେ କେତେଥର ଶତ୍ରୁ ଆକ୍ରମଣକୁ ବି ସହିଛି। କିନ୍ତୁ 1193ରେ ବଖ୍ତିୟାର ଖିଲଜୀ ନାଳନ୍ଦାକୁ ଜାଳି ଧ୍ୱଂସ କରିଦେଲା। ବଖ୍ତିୟାର ଖିଲଜୀ, ଯାହାର ପୁରା ନାମ ଇଖ୍ତିୟାର ଆଲା-ଦିନ ମହମ୍ମଦ ବଖ୍ତିୟାର ଖିଲଜୀ, ସେ ସୁଲତାନ କୁତୁବୁଦ୍ଦିନ ଐବକର ସେନାପତି ଥିଲା। ଇତିହାସକାରଙ୍କ ମତରେ ଖିଲଜୀ ପୂର୍ବ ଭାରତକୁ ଆକ୍ରମଣ କରୁଥିବା ସମୟରେ ବହୁତ ଅସୁସ୍ଥ ହୋଇପଡ଼ିଲେ। ଯେତେ ବି ହାକିମ ତାଙ୍କୁ ସୁସ୍ଥ କରିବାକୁ ଚେଷ୍ଟା କଲେ, କେହି ବି ତାଙ୍କୁ ସୁସ୍ଥ କରିପାରିଲେନି। କେହି ଜଣେ କହିଲେ, ନାଲନ୍ଦାରେ ଜଣେ ଆୟୁର୍ବେଦ ଆଚାର୍ଯ୍ୟ ଅଛନ୍ତି, ଯାହାଙ୍କ ନାମ ରାହୁଲ ଶିଭଦ୍ରା, ଯିଏ ଆପଣଙ୍କ ଦେହ ସୁସ୍ଥ କରିପାରନ୍ତି। କିନ୍ତୁ ଖିଲଜୀ ମୁସଲମାନ ବ୍ୟତୀତ ଅନ୍ୟ କାହାଠୁ ଚିକିତ୍ସା ନେବାକୁ ରାଜି ହେଉନଥିଲେ। ଦେହ ଅଧିକ ଗୁରୁତର ହେବାରୁ ବାଧ୍ୟ ହୋଇ ଶିଭଦ୍ରାଙ୍କ ନିକଟକୁ ଯାଇଥିଲେ ଏବଂ ସେଠି ଏକ ସର୍ତ୍ତ ରଖି କହିଥିଲେ, ମୁଁ କୌଣସି ଶତ୍ରୁଙ୍କ ଠାରୁ ଔଷଧ ଖାଇବିନି। ତୁମେ ଯଦି ମୋତେ ବିନା ଔଷଧ ହୋଇ ସୁସ୍ଥ କରିପାରିବ, ତାହେଲେ ସୁସ୍ଥ କରି ଦେଖାଅ। ଏହି ସର୍ତ୍ତରେ ଆଚାର୍ଯ୍ୟ ଶିଭଦ୍ରା ରାଜି ହୋଇ ତାଙ୍କୁ ଏକ କୁରାନ ପଢ଼ିବାକୁ ଦେଇ କହିଲେ, ତୁମେ ଏହି କୁରାନକୁ ମନ ଦେଇ ପଢ଼, ତୁମେ ଠିକ୍ ହୋଇଯିବ। ସେ କୁରାନ ପଢ଼ିବାର କିଛି ଦିନ ଭିତରେ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲେ। ଏହା ଦେଖି ଖିଲଜୀ ଆଶ୍ଚର୍ଯ୍ୟ ହୋଇ ଶିଭଦ୍ରାଙ୍କୁ କହିଲେ, ମୁଁ ଆଗରୁ ବି କୁରାନ ପଢ଼ିଛି, ଏମିତି କେବେ ହୋଇନି, ଇଏ କେମିତି ସମ୍ଭବ? ଆଚାର୍ଯ୍ୟ କହିଲେ, ଆପଣ ଯେଉଁ କୁରାନ ପଢ଼ୁଥିଲେ, ସେହି କୁରାନର ସମସ୍ତ ପେଜରେ ଆୟୁର୍ବେଦିକ ଔଷଧର ଲେପ ଲଗାଇ ଦେଇଥିଲେ।
ଆପଣ ପେଜକୁ ଛେପ ଲଗାଇ ଲେଉଟାଇବା ଦ୍ୱାରା ଔଷଧ ଆପଣଙ୍କ ଦେହକୁ ଯାଇ ଆପଣଙ୍କୁ ଠିକ୍ କରିଦେଲା। ଅନ୍ୟ କିଏ ହୋଇଥିଲେ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଜଣାଇଥାନ୍ତା, କିନ୍ତୁ ସେ ମୋହମ୍ମଦ ବକ୍ତିୟାର ଖିଲଜି ଥିଲା। ଏହା ଶୁଣି ତା ମନରେ ଈର୍ଷା ଭାବ ଆସିଲା। ଏତେ ବଡ଼ ବଡ଼ ହାକିମ ଯେଉଁ ରୋଗକୁ ଠିକ୍ କରିପାରିଲେ ନାହିଁ, ଅନ୍ୟ ଧର୍ମର ଜଣେ ଆଚାର୍ଯ୍ୟ ସମ୍ପୂର୍ଣ୍ଣ ମୋତେ ଠିକ୍ କରିଦେଲା। ସେ ବୌଦ୍ଧ ଧର୍ମର ଜ୍ଞାନକୁ ଡରିବାକୁ ଲାଗିଲା। ସେ ଭାବିଲା, ଏହି ଜ୍ଞାନର ସ୍ରୋତକୁ ଧ୍ୱଂସ ନ କଲେ ଭାରତକୁ ପରାଜୟ କରିହେବନି। ଏହି ଭାବନା ହିଁ ନାଲନ୍ଦା ଜ୍ଞାନର ସ୍ରୋତକୁ ଜାଳି ଧ୍ୱଂସ କରିଦେଲା। ନାଲନ୍ଦାକୁ ଖାଲି ଜାଳି ଧ୍ୱଂସ କଲାନି, ସେଠି ଥିବା ସମସ୍ତ ଷ୍ଟୁଡେଣ୍ଟ ଆଚାର୍ଯ୍ୟକୁ ନିର୍ମମ ଭାବରେ ହତ୍ୟା କରିଥିଲା। ଆମ ଓଡ଼ିଆ ଭାଷାରେ ଏକ ଢଗ ଅଛି, ଖାଇତେ ଦେବ କୁକୁରକୁ, କୁକୁର ମୁତିବ ଉପରକୁ। ଏହି ଢଗଟି ଖିଲଜିଙ୍କ ଉପରେ ଠିକ୍ ଖାପ ଖାଏ। ନାଲନ୍ଦା ପରେ ବିକ୍ରମଶିଳା ୟୁନିଭର୍ସିଟି ମେଜର ଲର୍ଣ୍ଣିଂ ସେଣ୍ଟର ଥିଲା। ଖିଲଜି ଏହାକୁ ବି ଜାଳି ଦେଇଥିଲା। ଏହି ଆକ୍ରମଣରେ ନାଲନ୍ଦା ଲାଇବ୍ରେରୀ କେତେ ମାସ ଧରି ଜଳି ରହିଲା। ପ୍ରଚଣ୍ଡ ଅଗ୍ନିକୁଣ୍ଡରେ ଜ୍ଞାନର ଭଣ୍ଡାର କୁହାଯାଇଥିବା ନାଲନ୍ଦା ମହାବିହାର ଜଳି ଧ୍ୱଂସ ହୋଇଗଲା। ଆଜି ବି ଏହାର କିଛି ଅବଶେଷ 57 ହେକ୍ଟରରେ ପଡ଼ି ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବକ୍ତିୟାର ଖିଲଜି ଏତେ ସବୁ କଲା ପରେ ମଧ୍ୟ ଏବେ ବି ତା ନାଁରେ ଏକ ସହର ବକ୍ତିୟାରପୁର ଏବଂ ଏକ ରେଲୱେ ଷ୍ଟେସନ ବକ୍ତିୟାରପୁର ଷ୍ଟେସନ ଚାଲିଛି। 2016ରେ ନାଲନ୍ଦାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଡିକ୍ଲେୟାର କରାଯାଇଥିଲା। କାହିଁକି ଏତେ ଶତାବ୍ଦୀର ପ୍ରତୀକ୍ଷା ପରେ ନାଲନ୍ଦା ମହାବିହାର ଠାରୁ କିଛି ଦୂରରେ 19 ଜାନୁଆରୀ 2024ରେ ଏକ ନୂତନ ନାଲନ୍ଦା ୟୁନିଭର୍ସିଟି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇନୋଗ୍ରେସନ କରାଯାଇଛି। ନାଲନ୍ଦା କେବଳ ଏକ ୟୁନିଭର୍ସିଟି ନୁହେଁ, ଏହା ଆମର ଆତ୍ମା। ଏହା ଆମ ଶିକ୍ଷାର ଗାରିମା ବିଷୟରେ ଦୁନିଆକୁ ଅନେକ କଥା ଶିଖାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।